ପାରିନେ ବିଶିଷ୍ଟ ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ର ଆଜି 72 ବରଷ ବୟସରେ ଜଟନୀ ନେ ଥିବାର ତାଙ୍କର ଘରେ ବସିଥିବାର ବେଲ୍କେ ଟୁତ୍ ଖାତ୍ ନେ ରାଜୁ ମିଶ୍ରଙ୍କର ଜୀବନ ଯାଇଛେ। ବହୁତଟେ ସୁପରହିଟ୍ ଓଡ଼ିଆ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ ରାଜୁ ମିଶ୍ର। ତାଙ୍କର ବିୟୋଗ ନେ ବହୁତଟେ କଳାକାର ଆର୍ ବିଶିଷ୍ଟ ବ୍ୟକ୍ତିମାନେ ଶୋକ ପ୍ରକାଶ ବିଲ୍ କରିଛନ୍। ସିନେମାଟୋଗ୍ରାଫି ନୁ କ୍ୟାରିୟର ମୁଲ୍ କରିଥିବା ରାଜୁ ମିଶ୍ର ଜଣେ ସଫଳ ନିର୍ଦ୍ଦେଶକ ହିସାବରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ସେ ବହୁତଟେ ସୁପରହିଟ୍ ଓଡ଼ିଆ ଫିଲ୍ମର ନିର୍ଦ୍ଦେଶନା ବିଲ୍ ଦେଇଥିଲେ। ମମତା ମାଗେ ମୁଲ୍, ପୁଅ ମୋର କଳା ଠାକୁର, ସତ ମିଛ, ଉଲ୍କା, ସାଗର ଗଙ୍ଗା ଏବଂ ପଥର ଖସୁଛି, ବଡ଼ ଦେଉଳ ଭଳି ହିଟ୍ ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ ସେ। ଜୟଦେବ ସମ୍ମାନ ସାଙ୍ଗେ ବହୁତଟେ ପୁରସ୍କାର ଲାଭ କରିଛନ୍ ରାଜୁ ମିଶ୍ର। ତାଙ୍କର ପରଲୋକ ନେ ଭିନ୍ ଭିନ୍ ବ୍ୟକ୍ତିବିଶେଷଙ୍କ ତରଫୁ ଶୋକ ପ୍ରକାଶ କରାଯାଇଛି। ଚଳଚ୍ଚିତ୍ର ନିର୍ଦ୍ଦେଶକ ରାଜୁ ମିଶ୍ରଙ୍କର ମରଶରୀର ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚି ସାରିଛେ। କିଛି ସମୟ ଉତାରୁ ସେଠାରେ ତାଙ୍କର ଶେଷକୃତ୍ୟ କରାଯିବା। ଇନେକରି ସିଧାସଳଖ ଜିମା ପୁରୀ, ସେଠାରେ ଅଛନ୍ ଆମର ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, କାଣ ଦେଖୁଛନ୍ ସେନେ, କେନ୍ତା ରହିଛେ ସବୁ କାର୍ଯ୍ୟକ୍ରମ? ଇତିଶ୍ରୀ, କିଛି ସମୟ ପୂର୍ବରୁ ପାର୍ଥିବ ଶରୀର ରାଜୁ ମିଶ୍ରଙ୍କର ଆସିକରି ପହଞ୍ଚିଛି, ପୁରୀ ସ୍ୱର୍ଗଦ୍ୱାରରେ ପହଞ୍ଚିଛି ଏବଂ ଆଉ କିଛି କ୍ଷଣ ପରେ ତାଙ୍କର ସାନ ପୁଅ ମୁଖାଗ୍ନି ଦେବେ, ଶେଷକୃତ୍ୟ ସମ୍ପନ୍ନ ଅନୁଷ୍ଠିତ ହେବ। ତା ପୂର୍ବରୁ ଯେଉଁ ପଥଶ୍ରାଦ୍ଧ ନୀତି ଅନୁଷ୍ଠିତ ହୋଇଥାଏ, ସେ ପଥଶ୍ରାଦ୍ଧ ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ତାଙ୍କର ପରିଚିତ ଦେବାକୁ ପଡ଼ିବ ନାହିଁ। ସେ ସୁନାମଧନ୍ୟ ଜଣେ ଓଡ଼ିଶା ସିନେ ଜଗତର ଜଣେ ନିର୍ଦ୍ଦେଶକ ରହିଥିଲେ। ଆମ ସହିତ ଅଛନ୍ତି ବରିଷ୍ଠ କଳାକାର, ଅଛନ୍ତି ବରିଷ୍ଠ ଶିଳ୍ପୀ, ଚିତ୍ରଶିଳ୍ପୀ ଅଛନ୍ତି ଆପଣଙ୍କ ସୁରେଶ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, କ'ଣ କହିବେ ଯେ ରାଜୁ ମିଶ୍ର ଗୋଟେ ପରିଚିତ ନାମ, ସୁନାମଧନ୍ୟ ନିର୍ଦ୍ଦେଶକ ଓଡ଼ିଆ ସିନେ ଜଗତର, ସିଏ ଆଜି ଇହଦାମ ତ୍ୟାଗ କରିଛନ୍ତି। ଆଜି ଆଉ କିଛି ସମୟ ପରେ ଶେଷକୃତ୍ୟ ସମ୍ପନ୍ନ ହେବ, କ'ଣ କହିବେ? ତାଙ୍କର ଫିଲ୍ମକୁ ନେଇକରି କ'ଣ ଆପଣ ଚର୍ଚ୍ଚା କରିବେ? ରାଜୁ ମିଶ୍ର ମୋ ପାଇଁକି କେବଳ ରାଜୁ ମିଶ୍ର ନଥିଲେ, ପାଖାପାଖି ଆମର ଘର ପିଲାଦିନରୁ ଆମେ ସ୍କୁଲରେ ଏକାଠି ପାଠ, ଏକାଠି ନହେଲେ ବି ସେ ମୋଠୁ ଦୁଇ ବ୍ୟାଚ୍ ସିନିୟର ଥିଲେ, ମୋ ବଡ଼ ଭଉଣୀ ସାଙ୍ଗରେ ପାଠ ପଢ଼ୁଥିଲେ, କିନ୍ତୁ ନାଟକ ଆମେ ଏକାଠି କରିଛୁ। ସେଇଠୁ ଆମର କଳା ପ୍ରତି ସମ୍ପର୍କ, କଳା ଦୃଷ୍ଟିରୁ, କଳାତ୍ମକ ଦୃଷ୍ଟିରୁ ସମ୍ପର୍କ ଆମର ସେଇଠୁ ଆରମ୍ଭ ହୋଇଥିଲା। ମୁଁ ତାଙ୍କୁ ରାଜୁ ଭାଇ ବୋଲି ଡାକେ। ସେ ଆମେ ସିନା କହେ, ଗୋଟେ ଆମର ଓଡ଼ିଆରେ ଗୋଟେ କଥା ଅଛି, ଗାଁ କନିଆ ସିଙ୍ଘାଣି ନାକି, ଗାଁ କନିଆର ମୂଲ୍ୟ କେହି ବୁଝିପାରନ୍ତିନି ଏବଂ ସେଇଟା ମୋତେ ଅନେକ ସମୟରେ ଲାଗେ ସତ। କିନ୍ତୁ ଅନେକ ଫିଲ୍ମ କରିଛନ୍ତି, ମମତା ମାଗେ ମୂଲ, ଉଲ୍କା, ସାଗର ଗଙ୍ଗା, ଆପଣଙ୍କର ପଥର ଖସିଲା, ବଡ଼ ଦେଉଳୁ, ଏମିତି ସତ ମିଛ ଅନେକ ଫିଲ୍ମ ତାଙ୍କର ସୁପର ଡୁପର ହିଟ୍ ହେଇଛି, ତାହେଲେ ଆମେ କାହିଁ କହିବା ଗାଁ କନିଆ ସିଙ୍ଘାଣି ନାକି? ନିଶ୍ଚିତ ସିଏ ଜଣେ ସୁନାମଧନ୍ୟ କଳାକାର ଥିଲେ, ସୁନାମଧନ୍ୟ ନିର୍ଦ୍ଦେଶକ ରହିଥିଲେ, ଅନେକ ଫିଲ୍ମ ନିର୍ଦ୍ଦେଶନା ଦେଇଛନ୍ତି, ତାଙ୍କ ଅଧୀନରେ ଅନେକ ସେ କଳାକାରକୁ ଆଗକୁ କାଢ଼ିଛନ୍ତି। ଠିକ୍, ସେ କଥା ସବୁ ଠିକ୍, କିନ୍ତୁ ତାଙ୍କର ପ୍ରଥମ ନ୍ୟାସନାଲ ଆୱାର୍ଡ ସେ ପାଇଥିଲେ ଆସାମିଜ୍ ଫିଲ୍ମରୁ। ସେ ନ୍ୟାସନାଲ ଜୁରି ବି ହୋଇଛନ୍ତି, ବହୁତ ଜାଗାରେ ବହୁତ କାମ କରିଛନ୍ତି, କିନ୍ତୁ କୌଣସି ଜାଗାରେ ଆମ ଓଡ଼ିଶାରେ ଆମେ ତାଙ୍କୁ ଠିକ୍ ସେଇ ସମ୍ମାନ ଦେଇନୁ ଯେଉଁ ସମ୍ମାନ ସେ ଦିଲ୍ଲୀରେ ପାଇଛନ୍ତି, ଆସାମରେ ପାଇଛନ୍ତି, ବା ଯେତେବେଳେ ମରାଠୀ ଫିଲ୍ମ କରୁଥିଲେ ସ୍ମିତା ପାଟିଲ ହେରିକାଙ୍କ ସାଙ୍ଗରେ, ସ୍ମିତା ପାଟିଲ ତାଙ୍କର କଣ୍ଟେମ୍ପରାରୀ ଥିଲେ, ତାଙ୍କଠୁ ପାଇଛନ୍ତି ସେଇ ସେଇସବୁ ସମ୍ମାନ ଆମେ ପାଇବା କଷ୍ଟ ହେଇଛି। ଅବଶ୍ୟ ସିଏ ନିଜେ ଆଡ଼ୁ ଥରେ କହିଥିଲେ, ଯେତେବେଳେ ମୁଁ ପଚାରିଥିଲି, ରାଜୁ ଭାଇ ମରାଠୀ ଫିଲ୍ମ କଲେ ତାପରେ ବମ୍ବେରେ ଯାଇକରି କିଛି ଦିନ ରହିଥିଲେ ତ କାମ ବି କରୁଥିଲେ, ପୁଣି କାହିଁକି ଓଡ଼ିଶା କଥା ଭାବିଲେ, ଓଡ଼ିଶାକୁ ପଳାଇ ଆସିବା କଥା ଭାବିଲେ? କହିଲେ ମୁଁ ସେଠି କେତେଜଣଙ୍କୁ ଦେଖିଛି, କାରଣ ମୁଁ ପିଲାବେଳୁ ସଂଶ୍ଲିଷ୍ଟ ଥିଲି, ହରପ୍ରସାଦ ଚୌରାସିଆ ତାଙ୍କର ବନ୍ଧୁ ଥିଲେ, ତାଙ୍କ ମାନେ ରିଲେସନ୍ ଥିଲେ, ମଉସା ହେବେ ତାଙ୍କର। କହିଲେ ମୁଁ ଯାଇଛି ତାଙ୍କ ସାଙ୍ଗରେ, ବିଭିନ୍ନ ଜାଗାରେ କାମ କରିଛି ଏବଂ ସେତେବେଳେ ଯେଉଁମାନେ ସବୁ ଟପ୍ ପୋଜିସନ୍ରେ ଥିଲେ, ପରବର୍ତ୍ତୀ ସମୟରେ ମୁଁ ଯେତେବେଳେ ପଢ଼ିବାକୁ ଗଲି, ମୁଁ ପଢ଼ିସାରିଲା ପରେ ଯେତେବେଳେ କାମ କରିବାକୁ ଗଲି, ମୁଁ ସେତେବେଳେ ସେଇମାନଙ୍କର ପୁଣି ଗୋଟେ ମନେ ପଡ଼ିଯାଏ, କୋଟିଏରେ ଗୋଟିଏ ମନ, ଯେଉଁଟାକି 72 ବର୍ଷରେ ସିଏ ମଧ୍ୟ ନିର୍ଦ୍ଦେଶନା ଦେଉଥିଲେ ଗୋଟେ ଫିଲ୍ମଟେ, ଆଉ କିଛି ଦିନ ପରେ ବୋଧ ହୁଏ ରିଲିଜ୍ କରିବ, ଯଦି ବା କୋଭିଡ଼ ଯୋଗୁଁ ରିଲିଜ୍ ହେଇପାରିନଥିଲା। କୋଟିଏରେ ଗୋଟିଏ ମନ, ଆଜ୍ଞା, କୋଟିଏ ଗୋଟିଏ ମନ ଗୋଟିଏ ଜଗା, ସେ ତାଙ୍କର ଶେଷ ଇଏ
अपूरणीय रही असमाप्त रही जदि ताको आम मैंने समस्ते मिसिकारू एवं तार संपूर्ण कर रिलीज करू बहुत भल हाँ गोटे गोटे मनर जे कलाकार रही फिल्म हीरो रही कौन कह राजू मिश्र एत वर्ष बास्तरी वर्ष फिल्म निर्देशन दौले आपड़ से फिल्म हीरो के संश्लिष्ट रही सहित सी फिल्म रु आज्ञा बहुत संतुष्ट थिले सी किंतु चाहूले कि फिल्म रो रिजल्ट से जीवा गुरु देखंतु से मते सब बेले कहंती मो जीवा सीवा टाइम हलानी मु एते स्नेहरे एते वर्ष पर गोटे चलचित्र बनैली जोटा से तांको हृदय बनैछन मो मु गर्वित कि मते से थरे लीड छोटिया शेष प्रतिक्रिया कोन कहबा आउ नाहंती यहदाम त्याग कर हां से तो मोर सान भिणी सान भणी की भाई जे सान भिणी किंतु तांकर प्रचंड प्रतिभा आउ बहुत विज्ञ से बहुत मापुचुपी कथबार्ता करती बहुत जानवर मध्य बहुत लोक दिग्दर्शन दे पुनीत मिश्र पुओ शेषकृत्य पुनीत मधुसूदन थे पुरी रु सीधा सड़क चित्र आमको देखते आ किसी समय पर दिवंगत चलचित्र निर्देशक राजू मिश्रा शेषकृत संपन्न हो।